ঘৰু বাৰিকি যোৱা বেলেগ সবুব মনৰ ভাৱ ঠিক নথ বা সমান ন থায় বেলে বেলে মনটা এতিয়া বিচলিত হৈ যায় যে কাচে কথা হ'ব ইচ্ছা হে নে কি কুড়ে অনৈবা হুনি এমি বিভিন্ন আনি সন্ধিয়াৰে মই বাহিৰি মোৰ দাদা বিনোদ মাহী একাদশা কাৰ্যৰে যোগদেবা কমৰ এই সম্পৰ্কটা কেতি কহিলে এইটাই ৰক্তগত সম্পৰ্ক নুহে এইটা গোটেই আদৰ্শৰ সম্পৰ্ক মো বাপা যে ভাবনই কাম করলে সেব সেই ভাবনই কাম কর বা সারা ওড়িশার যে সেই ভাবনার কাম করতে সমস্ত সেইটি একত্রিত হয়ে গোটি গীত অবে শুথবে যেঠার খালি লুহ প্রভু হে ঠাকু মতো নিয় চির দিন যান্দুছি খালি পোছিবি আখি লুহ এই ভাবনা হি সর্বদয় ভাবনা নিজ ভিতরে যুখে রয়েছি ଏ ସମାଜରେ ଯିଏ ତଳେ ରହିଛି ବା ପଛୁଆ ବର୍ଗରେ ରହିଛି ବା କୌଣସି ପ୍ରକାରେ ଦୁଃଖ ସୁଖ ବା ଅବହେଳା ଭିତରେ ରହିଛି ସେଇମାନଙ୍କ ପାଖରେ ପହଞ୍ଚିବାର ଗୋଟିଏ ନିଶା ସ୍ୱାଧୀନତା ପରବର୍ତ୍ତୀ ସମୟରେ ବଡ଼ ତୀବ୍ର ଥିଲା ଆଉ ସେତିକିବେଳେ ଅନେକ ନିଜର ସ୍ୱାର୍ଥକୁ ତ୍ୟାଗ କରି ଏହିଭଳି କିଛି କାମ କରିବାକୁ ବାହାରିଥିଲେ ସେଇ ଦାଏରେ ଇଏ ହେଉଛନ୍ତି ମୋର ଦାଦା ରକ୍ତର ସମ୍ପର୍କଠାରୁ କୌଣସି ଗୁଣରେ କମ୍ ନୁହେଁ ତାଙ୍କ ସହିତ ମୋର ପରିଚୟ କେବେ କେମିତି କହିବି ମୁଁ ଯେମିତି ମୋ ବାପା ମାଙ୍କୁ ପିଲାଟି ଦିନ ଚିହ୍ନିଛି ବା ଜନ୍ମ ପରଠାରୁ ହିଁ ଜାଣିଛି ସେମିତି ଦାଦାଙ୍କୁ ବି ଜାଣିଛି କାଲି ସେଇଠି କେତେ କିଏ ଏକାଠି ହୋଇଥିଲୁ ଏ ସମସ୍ତଙ୍କ ଭିତରେ ଆପଣ ନିଶ୍ଚୟ କାହାକୁ ନା କାହାକୁ ଚିହ୍ନା ମୁହଁ ଟିକିଏ ପାଇବେ ଏମାନେ ସମସ୍ତେ ଯାଇ ସେଇଠି ପହଞ୍ଚିଥିଲେ ଆଉ ସ୍ୱର୍ଗତ ବିନୋଦ ମହାନ୍ତିଙ୍କ ସହିତ ନିଜର ଯେଉଁ ଅନୁଭବ ତାଙ୍କୁ ବାଣ୍ଟିଥିଲେ ଆଉ ସେଇ ଯେଉଁ ମହତ୍ ପଣିଆ ତାଙ୍କର ସେଇଟାକୁ କେମିତି ପରପିଢ଼ି ପାଇଁ ବଞ୍ଚେଇ ରଖିବା ବା ଆମେ ସେଥିରୁ କିଛି ଗ୍ରହଣ କରିବା ସେଇ ବିଷୟରେ ହିଁ ସମସ୍ତେ କହିଥିଲେ ତାଙ୍କ ସ୍ମୃତିରେ ଗୋଟିଏ ପୁରସ୍କାର ଯୋଜନା ହେବାର ସ୍ଥିର ହେଲା ଆଉ ଗୋଟିଏ ସ୍ମରଣିକା ତ ନିଶ୍ଚୟ ବାହାରିବ ମୁଁ ଗୋଟିଏ ଲେଖା ଲେଖିଥିଲି କିନ୍ତୁ ମୁଁ ତ ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା ସେତେବେଳେ ଓଡ଼ିଶା ବାହାରେ ଥିଲି ସେଠୁ ଫେରି ଲେଖାଟି ଠିକ୍ ସମୟରେ ମୁଁ କୌଣସି ମାନେ ଦୈନିକ କାଗଜକୁ ବା କେଉଁଠିକି ପଠାଇ ପାରିଲିନି ତେଣୁ ସେଇଟା ପ୍ରକାଶିତ ହୋଇପାରି ନାହିଁ ଭଲ ହେଲା ସେଇଟା ହିଁ ମୁଁ ମୋର ସ୍ମରଣିକାକୁ ଦେଇଦେବି ମୁଁ ଏଇଠି ପହଞ୍ଚି ନିଜକୁ ବହୁତ ଧନ୍ୟ ମନେ କଲି ଏଇଥିପାଇଁ ଯେ ଯେଉଁସବୁ ଦିଗ ତାଙ୍କର ମୁଁ ଜାଣିନଥିଲି ବା ମୋ ପାଇଁ ଅଜଣା ହିଁ ରହିଥିଲା ସେଇସବୁ ଦିଗ ବିଷୟରେ ବି ମୁଁ ବହୁତ କିଛି ସୂଚନା ପାଇଲି নিজে সতেব ৰেভেনচা কলেজৰ ছাত্ৰ হৈ পুনি চৰকাৰী চাকি পাই তাক প্ৰত্যাখ্য়ান কৰি এই সমাজ নিজক নিয়োজিত কৰিলে সবুঠু বেছি খুচি লাগিলা এই ভিতৰত মই এমি গোটেই সভাস্থল দেখি নাহি যি মনৰ কোনো ভেদাভেদ ভাৱ নথে একত্ৰিত হৈছিল আৰু ভূৱনেশ্বৰ ঠাই এতিয়া দূৰ এঠা কটক ভুবেশৰ যে ত বাদ ও ওাৰ প্ৰতীৰু কোৰাপুট কলাহি নৱৰংপুৰ কেন্দুঝৰ হদগড় প্ৰত্যেক স্থান কেজৰ ভক্তি অৰ্ঘ এই বাঢ়ি যাওঁ সেই জনা পঢ়ু সতৰে কিভৰি ব্যক্তিত্ব বিনোদ মাহি আ এই ভা মণিছা মাটিৰে জন্ম হেব কেতি আমি বুজাই পৰ পিঢ়ি কু আজিকালি এইচব কথাটো গোটেই থটছ পৰিগলি এই চু কাম লোক বোকা বুলি ভাবিলে মু বি বহুত দিন যায় ভাবুৰি মোৰ বাপা জানে বোকা লোক সেইপাই আম দুখ চুখ ন বুজি নিজে কেমি সুখৰে ৰে ন ভাবি নিজক খালী অন্য় উৎসৰ্গ কৰি চালিচোন কিন্তু এবে ভাবুচি সতৰে এনে কেডে মহান আইভেৰে মই জন্ম নেথাৰু পৰিৱেশ সৈতে পৰিচিত হৈ থাকো সৌভাগ্য কেৱল মোৰ মোৰ বাপা বৌহ পাইছি ଆଉ ବାକି ଜୀବନ ତମାମ ସେଇମାନଙ୍କୁ ଗୁଣଗାନ କରି ସେମାନଙ୍କ ଗୁଣରୁ କିଛି ନିଜେ ଗ୍ରହଣ କରି ବିନିଯୋଗ କରି ଅତିକ୍ରାନ୍ତ କରିବାକୁ ଠିକ୍ କରିଛି ସେଇଥିପାଇଁ ଏଇ କଥା ବି ଆପଣମାନଙ୍କୁ ବାଣ୍ଟିଲି କାଲିର ସନ୍ଧ୍ୟା ଏଇଠି ବିତିଗଲା ସେଇଠୁ ଫେରି ଘରକୁ ଆସିଲି ଘରକୁ ଆସିଲା ବେଳକୁ ଆଉ ଗୋଟିଏ ଦୁଃଖଦ ଘଟଣା ମୋର ଜଣେ ଆତ୍ମୀୟ ସମ ହସ୍ପିଟାଲରେ ପଡ଼ିଛନ୍ତି ତାଙ୍କୁ ପୁଣି ଟିକିଏ ଦେଖିଯିବାକୁ ହେବ ଏହିଭଳି ବିଭିନ୍ନ ପ୍ରକାର ବ୍ୟସ୍ତତାରେ সময় কটে সেইপাই বেলে বেলে আপোন সৈতে সম্পৰ্ক শিথিল হৈ যায় তথাপি ভাবে সবু সম্পৰ্কক ধৰি ৰখি বাট চলিবি মনোষ জীৱনৰ প্ৰকৃত ধৰ্ম তণু কাহ অদদেখা কৰি সেইপাই ভিডিঅ' অপলোড কৰিবা মোৰ যেমি দৰকাৰ আপোনাৰ যোড়ি হ'ব পুনি ঠিক সমি এইচবু সামাজিক কাৰ্যৰে যোগদেৱাবি মোৰ নিহাতি জৰুৰী সেইপাই আজি এই দাদাঙ্ যে ভক্তি অর্ঘ্য আমি অর্পণ করেছিল তার এই যে নমুনা মো পাখানে মুটা আপন মানুষ আপন আপনার ভিতর নিশ্চয়ই কেবি চিহ্নে আপনি প্রণাম বাড়ুছি মো বাপা শ্রীযুক্ত রবি পটনাক সড়ক দুর্ঘটনার প্রাণ হরাই বিনোদ দাদা মৃত্যু সংবাদ যেত পাইলি মু হঠাৎ চমকি পড়লি মো দাদা বি কখন কোশি দুর্ঘটনার চালিগলে কি যদিও দুর্ঘটনার যাই নথিলে ହୃଦ୍ଘାତରେ ଦାଦା ଚାଲିଗଲେ ହେଲେ ଏ ଆକସ୍ମିକ ଦୁଃଖ କେତେ ଯେ କଷ୍ଟ ଦିଏ ଶେଷରେ ଖୁଡ଼ିଙ୍କୁ ଦେଖା କଲି ଆଉ ସେଇ କଥା ବି କହିଲି ଏ ଜୀବନ ମରଣଶୀଳ ସତ କିନ୍ତୁ କିଛି ନଥାଇ ହଠାତ୍ ଏମିତି ଚାଲିଯିବାଟା ବହୁତ କଷ୍ଟଦାୟକ ଏଇ ଦୁଃଖ ଭିତରେ ବି ମୋର ଦୁଇଜଣ ଜୀବନସରାଗ ପରିବାରର ସେଇଠି ଦେଖା ହେଲେ ସେମାନଙ୍କ ସହିତ ଟିକେ କଥା ହେଲି ତାପରେ ଇଏ ଫେରିବାର ସମୟ ବି ସେଇ ସାନ ଝିଅଟିଏ ବହୁତ ଦୂରରୁ ଦେଖୁଛନ୍ତି ଫେରିଲାବେଳେ ପୁଣି ଥରେ ଦାଦାଙ୍କୁ ପ୍ରଣାମ ଜଣାଉଥିଲି ଆଉ ଦେଖୁଥିଲି ସତରେ ସବୁବେଳେ ହସହସ ଝଡ଼ ଝଞ୍ଜା ଦୁଃଖ ସୁଖ ସବୁଠି ସମାନ ତାଙ୍କୁ ପ୍ରଣାମ ଜଣାଇ ଫେରିଆସିଲା